लागुला जमी जे एटा सरकारी दल विपक्ष रे जीवो इते असंतोष आम भी लोक देखु जे ग्राउंड रे इते असंतोष किंतु सेटा वोट को काहे के कन्वर्ट हो पारुनी लोक को माने गोटे जो भयभीत वातावरण एवं प्रतारणार वातावरण एवं लोक को इनस्टैंटली जो ठकीबार मनोवृत्ति एवं सरकारंकर जो चाटुकार मनोवृत्ति एवं सरकारी दलर विशेष मात्रा रे अपव्यवहार आगामी निर्वाचन रे 125 आसन जितिक रेकर्ड करिवे ସେମାନେ ଏକଥା କହୁଛନ୍ତି ମାନେ କ'ଣ ଲୋକଙ୍କ ଉପରେ ବାଧ୍ୟ କରୁଛନ୍ତି ଇମୋସନାଲି ସାଇକୋଲୋଜିକାଲି ଯେ ତୁମେ ଆମକୁ ଭୋଟ୍ ଦିଅ ଏଭଳିଆ ପରିସ୍ଥିତି ହୁଏ ନାହିଁ କେବେ ଗଣତନ୍ତ୍ରରେ ଯିଏ ଡିମାଣ୍ଡ କରେ ଗର୍ବ ଖର୍ବ ହୁଏ ଯଦି ଦୁଇମୁଖୀ ଲଢ଼େଇ ହେଉଛି ଆପଣଙ୍କ ପାଇଁ ସୁବିଧା ନା ଟ୍ରାଙ୍ଗୁଲାର ଫାଇଟ୍ ହେଲେ ଆପଣଙ୍କ ପାଇଁ ସୁବିଧା ଆପଣ ଦେଖନ୍ତୁ ଆମର ଦୁଇମୁଖୀ ଲଢ଼େଇଲେ ବି ଆମର ଫାଇଦା ଅଛି ତ୍ରିମୁଖୀ ଲଢ଼େଇଲେ ବି ଫାଇଦା ଅଛି ଗୋଟେ ନ୍ୟାସନାଲ୍ ପାର୍ଟି ତାର ଯଦି ଭୋଟ୍କୁ ସିଫ୍ଟିଂ କରିଦେବ ସେଟା ସହିତ ଅନୈତିକ କାର୍ଯ୍ୟ କରିଥାଇପାରେ କିନ୍ତୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଓଡ଼ିଶାବାସୀ ଆଶୀର୍ବାଦ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ ବିଜେପି ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30 ରେ